ଓଡ଼ିଶାରେ ଅନିୟମିତତା ଅଭିଯୋଗ ଆସିବା ପରେ ତିନି ଜଣିଆ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ସେହି ତିନି ଜଣିଆ କମିଟି କି ତଦନ୍ତ କଲା କେ ଜାଣି ଗରିବ ରମେଶ ଦାସଙ୍କ କୋଠା ଘର ଥିବା କହି ତାକୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାହାର କରିଦେଲେ। ଆମେ କହୁଛୁ ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ଡେବାବିଲ ଦାସପାରୀର ରମେଶ ଦାସଙ୍କ ବିଷୟରେ। ଏପଟେ ଧାର ଉଧାର ଯୋଗୁଁ ଋଣ ଭାର ବଢ଼ିଲା ଆଉ ସେପଟେ ଅଯୋଗ୍ୟ ଘୋଷିତ ହେବାରୁ ଆଉ ଘର ମିଳିବା ଅସମ୍ଭବ ହୋଇପଡ଼ିଲା। ଏବେ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି ପୁରା ପରିବାର। ଆମର ଘର ଥିଲା ମୋ ସ୍ତ୍ରୀ ନାଁର ରଜନ ଦାସର ଏକ ନମ୍ବର ଡୋଭାବିଲି ୱାର୍ଡ଼ର ଥିଲା ଘର। ସେ ଘର କାଟି ଦେଇକି ବଡ଼ ଲୋକିଆଙ୍କୁ ସାରିଦେଲେ। ମୁଁ ଜଣେ ଖଟିକିଆ ମଜୁରିଆ ଗରିବ ଲୋକ, ଏକଦମ ହୀନ ଗରିବ ଲୋକ, ମୋର ଅନ୍ତର୍ଜ ଗାଡ଼ ଅଛି ସାର, ମୁଁ ଏକଦମ ହୀନ ଗରିବ। ଆଜି ଯଦି ଖଟିବାକୁ ନଯିମି କାଲି ମୋ ଛୁଆ ଉପାସ। ଏଇ ପାଞ୍ଚ ଛଅ ପୌରାଣୀ କୁଟୁମ୍ବକୁ ବଞ୍ଚେଇବା କେତେ କଷ୍ଟକର ଦାୟକ, ଆପଣ ଚିନ୍ତା କରନ୍ତୁ। ଦେଲେନି ସାର୍, ଆମର ଏକ ନମ୍ବର ଥିଲା, ତାଙ୍କର କାଟିଦେଲେ ସବୁ କମ୍ପ୍ଲେନ୍ କରିକି। ତଥାପି ଆସିଥିଲେ, ଦେଖିକିନି ଯାଇଥିଲେ, ଘର ଫଟୋ ଉଠେଇକି ଯାଇଥିଲେ, କହିଲେ ହଁ ଘର ତୁମର ମିଳିଯିବ। ଦେଖିଲା ଆଗ ଦେଲେନି। ବୁଟୁ ଭାଇ ଆସିଥିଲେ ଦୁଇ ଥର, ଆମେ କହିନୁ, କହିଲେ ତିନି ମାସ ଅପେକ୍ଷା କର, ଏପର୍ଯ୍ୟନ୍ତ ବି ଘର ଦେଲେନି। କେବଳ ରମେଶ ଦାସଙ୍କ ପରିବାରର କଥା ନୁହେଁ, ଏ ଗାଁରେ ପ୍ରାୟ 6-7 ଜଣ ଯୋଗ୍ୟ ହିତାଧିକାରୀ ସରକାରୀ ବାବୁଙ୍କ ନଜରରେ ଅଯୋଗ୍ୟ ହୋଇ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ହେଲେ ସମାନ ପଞ୍ଚାୟତରେ 8 ଏମିତି ପରିବାର ଅଛନ୍ତି ଯାହାଙ୍କର କୋଠା, ବାଡ଼ି, କାର୍, ଟ୍ରାକ୍ଟର ଅଛି, ସେମାନେ ଘର ପାଇବାକୁ ଯୋଗ୍ୟ ହୋଇଛନ୍ତି। ଖାଲି ଏତିକି ନୁହେଁ, ତିନି ଜଣିଆ କମିଟି ଯାହାକୁ ଅଯୋଗ୍ୟ କରି ତାଲିକା ଦେଇଛି, ସେପଟେ ଏନେଇ ଆଉ କିଛି ପରିବାର ଘର ନ ପାଇ ବଞ୍ଚିତ ହୋଇଥିବା ପରିବାର କ'ଣ କହୁଛନ୍ତି ଶୁଣନ୍ତୁ। ଲିଷ୍ଟ ସବୁ ପଳେଇ ଆସିଥିଲା, ଲିଷ୍ଟ ଆସିକି ପଞ୍ଚାୟତ ଅଫିସ୍ର ମରା ହେଇଥିଲା। ପଞ୍ଚାୟତ ଅଫିସ୍ରୁ ଆମେ ଯାଇ ଦେଖିକି ଆସିଲୁ। ତା'ପରେ ହେଉଛି ବିଟୁ ମହାନ୍ତି ସମିତି ଘର ବାଣ୍ଟି ଦେଲା, ବିଟୁ ମହାନ୍ତି ଆମକୁ ଦେଲାନି ଘର। ତେଣୁକରି ଯେଉଁମାନେ ବଡ଼ ଲୋକିଆ ସବୁ ତାଙ୍କୁ ସେମାନଙ୍କୁ ସବୁ ଦିଆହେଇଛି ଘର ଦ୍ୱାର, କିନ୍ତୁ ଆମର ଆମ ଗରିବ ଘର ଲୋକଙ୍କୁ ସବୁ ଦିଆହେଲାନି ଘର। ଯାର ଦୁଇ ତାଲା ତିନି ତାଲ ବିଲ୍ଡିଂ, ଯାର ଚାକିରି ବାକିରି ଅଛି, ସେମାନଙ୍କୁ ସବୁ ଦିଆହେଇଛି ଘର ଦ୍ୱାର, କିନ୍ତୁ ଆମକୁ ଆମ ଭଙ୍ଗା କୁଡ଼ିଆରେ ଆମେ ପଡ଼ିକି ରହିଛୁ, କିନ୍ତୁ ଆମକୁ ଘର ଦିଆହେଲାନି। ଏନେଇ ଧାମନଗର ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାଜ୍ୟରେ ଆବାସ ଯୋଜନାରେ କିଭଳି କେଲେଙ୍କାରୀ ଚାଲିଛି ତାହା ଏହି ସବୁ ପରିବାରଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।